ତାକତେ ଖାଇଲା ତୌକତେ ସ୍ୱରାଷ୍ଟ୍ରରୁ ଦୁଇ ମଧ୍ୟରେ ଲ୍ୟାଣ୍ଡଫଲ୍ ଚାରି ଘଣ୍ଟା ଧରି ରଚିଲା ତାଣ୍ଡବ ଲୀଳା ପବନ ସର୍ବାଧିକ ବେଗ ରହିଲା ସେ 85 କିଲୋମିଟର ଅହମ୍ମଦାବାଦରେ ବର୍ଷା ମହାରାଷ୍ଟ୍ର ଓ ଗୋଆରେ ତାଣ୍ଡବ ଅଟକିଗଲା ମୁମ୍ବାଇ ଏୟାରପୋର୍ଟ ଚାଲିଛି କ୍ଷୟକ୍ଷତିର ଆକଳନ କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି ଗାଇଡ୍ଲାଇନ୍ ଜାରି କଲା ଆଇସିଏମ୍ଆର୍ ପ୍ଲାଜମା ଥେରାପି ଦ୍ୱାରା ପଡ଼ୁଛି ନକାରାତ୍ମକ ପ୍ରଭାବ ଆଇସିଏମ୍ଆର୍ ଓ ଏମ୍ସ ପକ୍ଷରୁ ମିଳିତ ଭାବେ କରାଯାଉଥିଲା ଅନୁଧ୍ୟାନ ଲକ୍ଡାଉନ୍ ନୁହେଁ ସଚେତନତା ହିଁ ଏକମାତ୍ର ବିକଳ୍ପ କରୋନା ନିୟମକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପୁଣି ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା କରୋନା ମୁକାବିଲା ନେଇ ସର୍ବଦଳୀୟ ବୈଠକରେ ଘୋଷଣା 24 ମେରୁ 3 ମାସ ପର୍ଯ୍ୟନ୍ତ ଘରକ ଘର ବୁଲି ସର୍ଭେ କରିବେ ଆଶାକର୍ମୀ ରାଜ୍ୟରେ କରୋନା ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର 24 ଘଣ୍ଟାରେ ସୁସ୍ଥ ହେଲେ ଆଉ 11,821 ଜଣ ସଂକ୍ରମିତ ସୁନ୍ଦରଗଡ଼ରୁ ସର୍ବାଧିକ 1921 ଖୋର୍ଦ୍ଧାରୁ ଭଲ ହେଲେ 1596 ନିର୍ବାଚନ ସରିଲା ଆରମ୍ଭ ହେଲା ସିବିଆଇର କାରସାଦି ନାରଦା ଲାଞ୍ଚ ମାମଲାରେ ଟିଏମ୍ସିର 2 ମନ୍ତ୍ରୀଙ୍କ ସହିତ 4 ନେତା ଗିରଫ ସ୍ୱତନ୍ତ୍ର କୋର୍ଟ ଦେଲେ ଜାମିନ ରଦ୍ଦ କଲେ ହାଇକୋର୍ଟ ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି ସିବିଆଇ କାର୍ଯ୍ୟାଳୟ ଆଗରେ ସମର୍ଥକଙ୍କ ହଙ୍ଗାମା ଖସୁଛି ଦ୍ୱିତୀୟ ଲହରୀ କରୋନା ଗ୍ରାଫ 26 ଦିନ ପରେ 3 ଲକ୍ଷ ତଳେ ଦୈନିକ ସଂକ୍ରମଣ ଏପଟେ କୋଭିସିଲ୍ଡ ଟିକାକୁ ସୁରକ୍ଷିତ କହିଲେ ବିଶେଷଜ୍ଞ ଟିମ୍ ଟିକା ଲଗାଇବା ପରେ ରକ୍ତ ଜମାଟ ଘଟଣା କ୍ୱଚିତ ଭାରତରେ ସଂଖ୍ୟା ପ୍ରତି 10 ଲକ୍ଷରେ 1% ବି କମ୍ ବ୍ରାଜିଲରୁ ଆସିଥିଲା ପ୍ରଥମ ମାମଲା ଯୁକ୍ତ 2 ବିଜ୍ଞାନ ବିଭାଗର ଅଧ୍ୟାପକଙ୍କର କରାଯିବ ଦକ୍ଷତା ବିକାଶ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଦିଆଯିବ ଟ୍ରେନିଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ May 29 ସୁଦ୍ଧା ଯୁବ ଅଧ୍ୟାପକଙ୍କ ତାଲିକା ଦେବାକୁ ସବୁ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ